କଳେଇ ବୋହି ବୋହି ହାଲି ହାଲି ଅଛନ୍ତି। ବିଲେଇ କେତେଟା କଳେଇ ବୋହିଲୁ? ଇଆଡେ କଳେଇ ବୋହି ବୋହି ହାଲିଆ ହେଇଯାଇଛନ୍ତି। କଳେଇ କଳେଇ ମୁଣ୍ଡରେ ହେଲା ଝଳେଇ। ଆଇଆ କେତେଟା କଳେଇ ବୋହିଲୁ? କେତେଟା କଳେଇ ବୋହିଲୁ? ଏଇ ଟାକରା ମରା କେତେଟା କଳେଇ ବୋହିଲୁ? କହିଦେଲୁ କେତେଟା କଳେଇ ବୋହିଲୁ କହିଦେ। କେତେଟା କଳେଇ ବୋହିଲୁ ନା? ଏଇ ମୁଖୁରୀ ଖାଇଲା କାକରା ମାଇଲା ମୁଣ୍ଡ ହେଇଗଲା। କଣ ଇଏ ଆମର ଇଏ ହଉଛି ମମ୍ମି। ମମ୍ମି ବର୍ତ୍ତମାନ ମୋ ଝିଅକୁ ଦେଖିକି ପଳେଇଲା। ଏଇଠି ଦେଖା କଣ ହେଇଛି ମା ଏଇଠି ଏଇଠି ଆସ କି ଖାଇବ କିଏ ଖାଇବ ଆସ। ନେଇଛି ମିଚର ଖାଇଦବ। ମିଚର ଖାଇବୁ? ମିଚର ପାଇଁ କେମିତି ହଉଛି ମିଚର ଖାଇବାକୁ? ମଶା ଦେଖ ଧରି ପାଇଲେନି ମିଚର ଖାଇଲେ ସବୁ ବର୍ତ୍ତମାନ ମିଚର ଖାଇବା କିନ୍ତୁ ହଉଥିଲା ତାକୁ ମିଚର ଦିଆ ହଉନି କିଛି ଖାଇବାକୁ ନାହିଁ ଖାଲି ସବୁଥିରେ ଆଗୁଳି ରଖିଦଉଛି। ସେୟାର ବି କରିବେ। ଏଇ ଦେଖ ନୂଆ ପିଲାର ମୁହଁଟା ଖାଇବାକୁ ଦଉନାହାନ୍ତି ମୁହଁ ମିଚର ଦିଆ ହଉନି ଖାଇବାକୁ କିନ୍ତୁ ହଉଛି ଖାଲି। ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ଭଲ ପାଇବା ସେମିତି ଦେଖୁଥାନ୍ତୁ। ଗୋଟେ ଲାଇକ୍ କରନ୍ତୁ। ବାଇ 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 ବାଇ। ଇଏ ଆମ ମୁଖୁରୀ।